ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ ଆପଣମାନେ ନ୍ୟୁ କରି ଭିଜିଟ୍ କରୁଛନ୍ତି ତ ଆପଣମାନେ ମୋର ଚ୍ୟାନେଲ୍କେ ଆସିଛନ୍ତି ତ ସବସ୍କ୍ରାଇବ୍ କରି ରଖୁନ୍ ଯେନ୍ ଭିଡ଼ିଓଟା ଆପଣମାନଙ୍କୁ ଯେନ୍ ଭିଡ଼ିଓଟା ଅପଲୋଡ଼ ହେବ ଆପଣମାନଙ୍କୁ ପାଇପାରିବେ ନୋଟିଫିକେସନ୍ଟା ପାଇପାରିବେ ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ ରଖିଥାଉନ୍। ଆଜି ଜନ୍ମାଷ୍ଟମୀ କାଲି ଜନ୍ମ ବିଷୟରେ ଯେନ୍ ଇନଷ୍ଟଲମେଣ୍ଟ ନେକ୍ସଟ ଇନଷ୍ଟଲମେଣ୍ଟ ଅଛି କେବେ ଆସିବା କାଣା ଅଛି ଏଇ ଭିଡ଼ିଓରେ ଅପଡ଼େଟ୍ରେ ଜାନ୍ମା। ଆପଣମାନେ ଦେଖୁଥିବେ ନ୍ୟୁ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରବାର ନାଇଁ ଭୁଲିବେ। କାଲି ଯେଉଁ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ ମିଳୁଥିଲା 2 କିସ୍ତିରେ 4,000 ଟଙ୍କା। 4,000 ଟଙ୍କା ପାଉଥିଲେ ଗୋଟେ ବର୍ଷ ନ ପାଉଥିଲେ ଆପଣମାନେ 4,000 ଟଙ୍କା ଯେନ୍ଟା 2ଟା କିସ୍ତିରେ ପଡ଼ୁଥିଲା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଡିବିଟି ମୋଡ଼୍ରେ। ଏବେ ଯେନ୍ ସରକାରଟା ଚେଞ୍ଜ ହେଇଗଲେ ଯେନ୍ଟା ମୋହନ ସରକାର ଆସିଗଲେ, ମୋହନ ଚରଣ ମାଝୀ ଆସିଗଲେ ଆପଣମାନେ ଦେଖିପାରୁଥିବେ ଶଙ୍ଖଚିହ୍ନ ଯେନ୍ଟା ଥିଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ସେଥି ଟାଇମ୍ରେ କାଳିଆ ଯୋଜନାଟା ଯେନ୍ଟା 2,000 ଟଙ୍କା ପଡ଼ୁଥିଲା 2 କିସ୍ତିରେ 4,000 ଟଙ୍କା ଯେନ୍ ସରକାରଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟା ହାରିଗଲେ ସେଥିପାଇଁ କାଳିଆ ଯୋଜନା ଆଉ ପଡ଼ବାନ୍ କି ନେ ପଡ଼େ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓଟିରେ ଜାନ୍ମା ଯେନ୍ ନ୍ୟୁଜ୍ଟା ଅଛି ଆପଣମାନଙ୍କୁ ଆଗରେ ଯେନ୍ ଅପଡ଼େଟ୍ଟା ଆପଣମାନଙ୍କୁ ଦେଖାମା ଏଇ ଭିଡ଼ିଓଟାରେ ଆପଣମାନେ ନ୍ୟୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରବାର ନାଇଁ ଭୁଲିବେ। ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ ତ ଯେନ୍ ନେକ୍ସଟ ଭିଡ଼ିଓଟା ଅପଲୋଡ଼ ହେବ ଆପଣମାନେ ପାଇପାରିବେ। ଏବେ ତ କୌଣସି ଅପଡ଼େଟ୍ ତ ନେଇ ଆସବା ଆପଣମାନେ ଦେଖିପାରୁଥିବେ କୌଣସି ଅପଡ଼େଟ୍ ତ ଏବେ ତକ ବି ନେଇ ଆସବା କାଳିଆ ଯୋଜନା ମିଲବା ନାଇଁ ମିଲବା ଯେନ୍ଟା ସରକାର ଚେଞ୍ଜ ହେଇଗଲେ ସେଥିପାଇଁ ଏଇ ଭିଡ଼ିଓରେ ଜାନ୍ମା ଯେନ୍ ନ୍ୟୁଜ୍ଟା ଅଛି ଦେଖମା। ରାଜ୍ୟରେ ଜାରି ରହିବ ତ କାଳିଆ ଯୋଜନା ପ୍ରଶ୍ନ କଲେ ବିଧାୟକ କ'ଣ କହିଲେ କୃଷିମନ୍ତ୍ରୀ ଆପଣମାନେ ଦେଖିପାରୁଥିବେ କୃଷିମନ୍ତ୍ରୀ କାଣା କହିଲେ ତ କୌଣସି ଅପଡ଼େଟ୍ଟା ଆସିବାର ନାହିଁ ଯେତେବେଳେ ଆସିବା ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ ଜାଣି